ପ୍ରତ୍ୟେକ ବର୍ଷ ଆପଣଙ୍କର କେନାଲ କାମ ହେଉଛି, ହେବାରେ ଯେତିକି ହେବା କଥା ହେଉଛି ପର୍ଯ୍ୟାପ୍ତ ପରିମାଣରେ ହୋଇପାରୁନାହିଁ। ତେଣୁ ଯଦି କେନାଲକୁ ମୂଳରୁ ଶେଷ ପର୍ଯ୍ୟନ୍ତ ମାନେ ଟପ୍ ଟୁ ବଟମ୍ ପର୍ଯ୍ୟନ୍ତ ଯଦି ସଫେଇ କାମ ହୁଅନ୍ତା କି ନହେଲେ କେଉଁଠି ଘାଇ ଭଳ ହେଉଛି ତାକୁ ଯଦି ମରାମତି ସଠିକ୍ ଦିଗରେ ହୋଇପାରନ୍ତା ତାହେଲେ କିଛି ଅସୁବିଧା ବୋଧେ ହୁଅନ୍ତା ନାହିଁ। ଥମୁନି ଚାଷୀର ଦୁର୍ଦ୍ଦଶା, ବର୍ଷା ଅଭାବରୁ ହୋଇପାରୁନି ଚାଷ କାମ। କେନ୍ଦୁଝର ଘସିପୁରାରେ ଶହ ଶହ ପରିବାର ଚାଷ କାମ କରିଥାନ୍ତି, କିନ୍ତୁ ଚଳିତ ବର୍ଷ ଆଷାଢ଼ ଯାଇ ଶ୍ରାବଣ ହେଲାଣି, କିନ୍ତୁ ବର୍ଷା ଅଭାବ ଫଳରେ ଧାନ ତଳି ପକାଇଥିବା ଚାଷୀଙ୍କ ଚିନ୍ତା ବଢ଼ିଛି। ଅନ୍ୟପଟେ କେନାଲରେ ଠିକ୍ ଭାବେ ଆସୁନି ପାଣି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ କେନାଲ ମରାମତି କରାଯାଉଛି, ମାତ୍ର ଠିକ୍ ଭାବେ ଆସୁନି ପାଣି, ଫଳରେ ଚାଷୀମାନେ ନିଜେ ପାଣି ମୁଡ଼େଇ ଚାଷ କରୁଛନ୍ତି। କେନାଲର ପାଣି ଯେତିକି ଆସିବା କଥା ପାଣି ସେହି ପରିମାଣରେ ଆସିପାରୁନାହିଁ, ଯାହାଦ୍ୱାରା କି ଚାଷବାସର ଭାରି ଅସୁବିଧା ହେଉଛି। ଯଦି ବି ଆମେ ତଳା ପକାଇଛୁ, ତଳା ପାଇଁ ସାର ଟିକିଏ ଦରକାର ହେଉଛି। ଆମେ ହେଲୁ ସାଧାରଣ କୃଷି ଲୋକ, ଆମର ବଡ଼ ମୋବାଇଲ ଆସିବ କେଉଁଠି? ଆମେ ପଇସା ମୋବାଇଲ ମାଧ୍ୟମରେ ଛାଡ଼ିମୁ, ଆମେ ହାତାହାତି ପଇସା ଦେଇକି ସାର କିଣିକି ଚାଷବାସ କରିବା କଥା। ଏଇଭଳିଆ ଅସୁବିଧାରେ ଆମେ ପଡ଼ୁଛୁ ଆଜ୍ଞା, ଆଉ କ'ଣ କରିବୁ? ସରକାରକୁ ଅନୁରୋଧ କରୁଛୁ ଯେମିତି ଚାଷୀମାନେ ସୁବିଧା ପାଇପାରିବେ ସେମିତି ଗୋଟେ ବାଟ କ'ଣ ତିଆରି କରନ୍ତୁ। ଆଉ କ'ଣ ଆଜ୍ଞା, ଏ ବର୍ଷ ତ ଶ୍ରାବଣ ମାସ ସରିବାକୁ ଆସିଲାଣି, ମେଘପାଣି ନାହିଁ, ଆଉ ତ ଏବେ ତ ଆମେ ଜଷ୍ଟ ତଳା ପକାଇବା ଆରମ୍ଭ କରୁଛୁ, ଆଉ କେଉଁଦିନ କ'ଣ ରହିବୁ ଆଜ୍ଞା ଆମେ ଜାଣିପାରୁନୁ। ଆଉ ଏପଟ ଦୈବ ବି ଆମକୁ ଦାଉ ସାଧୁଛି, ଆଉ କେନାଲରେ ବି ପାଣି ଠିକ୍ଠାକ୍ରେ ଆସିକି ପହଞ୍ଚୁନି, ଆଉ କ'ଣ କେମିତି କରିବୁ କିଛି ଡିସାଇଡ଼ କରିପାରୁନୁ ଆମେ କ'ଣ କେମିତି କରିବୁ। ଅନ୍ୟପଟେ ସୋସାଇଟି ଜରିଆରେ ରିହାତି ମୂଲ୍ୟରେ ଚାଷୀଙ୍କୁ ସାର ଯୋଗାଇ ଦିଆଯାଇଥାଏ, କିନ୍ତୁ ଚଳିତ ବର୍ଷ ଅନ୍ଲାଇନ୍ରେ ସାର କିଣିବା ବ୍ୟବସ୍ଥା ହୋଇଛି, ଯାହାକୁ ନେଇ ଚାଷୀର ଚିନ୍ତା ବଢ଼ିଛି। ସରକାରୀ ବ୍ୟବସ୍ଥାର ଅଡୁଆ ଜାଲ ଭିତରେ ଛନ୍ଦି ହୋଇପଡ଼ିଛି ଚାଷୀ। ଆଉ ଗୋଟେ ବି ଆମେ ସୋସାଇଟିରୁ ସାର ପାଇଁ ଗଲାବେଳକୁ ବର୍ତ୍ତମାନ ଫୋନ୍ପେ ସିଷ୍ଟମ୍ କ'ଣ ହୋଇଯାଇଛି, ଯେଉଁ ଫୋନ୍ପେ ସିଷ୍ଟମ୍ରେ କି ଚାଷୀ ନିଜେ ତା ଫୋନ୍ପେ ଆକାଉଣ୍ଟରୁ ପେମେଣ୍ଟ ଦେଲେ ସେ ସାର ଉଠାଣ କରିପାରିବ, ଏଇଟା କ୍ୟାସ୍ ନେଉନାହାନ୍ତି ଆମ ପାଖରୁ, ଫୋନ୍ପେରେ ପଇସା ଦିଅନ୍ତି, ସେ ବ୍ୟବସ୍ଥା ବି କରାହେଇଛି। ସବୁ ଚାଷୀ ଠିକ୍ରେ ଫୋନ୍ପେ ଦେବାର ଅସୁବିଧା ହେଉଛି, ଫୋନ୍ପେରେ ପେମେଣ୍ଟ ଦେବା ପାଇଁ ଦେଉଛନ୍ତି ଆଧାର କାର୍ଡ଼ ଦେଖିଲେ ହଁ ପ୍ରକୃତରେ ଇଏ ଚାଷୀ, ଆମକୁ ସାର ଆମର ପ୍ରାପ୍ୟ ଅନୁପାତରେ ଧର ଦେଉଥିଲେ, କିନ୍ତୁ ଏବେ ସିଏ କହୁଛନ୍ତି ଯେ କୌଣସି ଯେଉଁ ବଡ଼ ମୋବାଇଲରେ କ'ଣ କହନ୍ତି, ହେରା ତ ଆମେ ଆଜ୍ଞା ମୂର୍ଖ ଲୋକ କହିପାରୁନୁ, ଅନ୍ଲାଇନ୍ରେ ପଇସା କ'ଣ ପୈଠ କରିବାକୁ ସରକାରଙ୍କୁ ପଡ଼ୁଛି। ତେଣୁ ଚାଷୀ ଏ ବାବଦରେ ନାହିଁ ନଥିବା ହଇରାଣ ଯଦି ପୂର୍ବବତ କି ଆମେ ତ ଆମର ସରକାରଙ୍କ ଧାର୍ଯ୍ୟ ରେଟ୍ ପୈଠ କନୁ, ପଇସା ଆମେ ଦେନୁ, ଧର ଆମେ ସାରଟା ପାଉଥିନୁ, ଏବେ ଆଉ ସେଟା ହେଇପାରୁନାହିଁ। କେମିତି ଫୋନ୍ପେରେ ଡିପୋଜିଟ୍ କରିବେ ଆଉ ସାର ନେବେ, କିନ୍ତୁ ସାର ନେବା ପାଇଁ ସେମାନେ ଆସୁଛନ୍ତି, ଆମେ ବାଧ୍ୟ ହେଇକି ତାଙ୍କୁ ଫେରାଇ ଦେଉଛୁ ଯେ ଯେହେତୁ ଆପଣଙ୍କର ଫୋନ୍ପେରେ ଆମେ ପେମେଣ୍ଟ ନେବୁ, ତେଣୁକରି ଆପଣଙ୍କୁ ଆମେ ସାର ଦେଇପାରିବୁ ନାହିଁ। ଆମେ ଉପର ଅଧିକାରୀକି ଜଣେଇଛୁ, ଆଉ ଉପରସ୍ଥ ଅଧିକାରୀ କହୁଛନ୍ତି ଯେ ସେଇଟା ହିଁ ଯେଉଁଟା ଗଭର୍ଣ୍ଣମେଣ୍ଟର ସାର୍କୁଲାର ଅଛି ସେଇଟା ହିଁ ଆପଣ କରିବା ପାଇଁ ବାଧ୍ୟ। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି, ବର୍ତ୍ତମାନ ଚାଷ କାମ ଚାଲିଲାଣି କିନ୍ତୁ ସାର ନେଇପାରୁନାହାନ୍ତି। କେବେ ଦୂର ହେବ ଚାଷୀର ଦୁଃଖ, କେତେବେଳେ ବର୍ଷା ଭାବ କାଳ ସାଜୁଛି ତ କେତେବେଳେ ସାର ସଙ୍କଟ। କେନ୍ଦୁଝର ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।